ଇତିହାସ ଯାହାର ଇତିହାସ ସୁଦୃଢ଼ ଥାଏ ତାହାର ଭବିଷ୍ୟତ ମଧ୍ୟ ଉଚ୍ଚ ହୋଇଥାଏ। ଏହିପରି ଆମେ ଆମର ଇତିହାସକୁ ଯଦି ଜାଣିନଥାଉ ତାହେଲେ ଆମେ ଆମର ଭବିଷ୍ୟତ ମଧ୍ୟ ତିଆରି କରିବା ଅସମ୍ଭବ ହୋଇଥାଏ। ଏଣୁ ଆଜି ଆମେ ଜାଣିବା ଆମର ଇତିହାସ ବିଷୟରେ। ବୀର କରୁଣାକର ସିଂ ନାୟକ, ତାଙ୍କର ମୂର୍ତ୍ତି ଏଠାରେ ଆପଣ ଦେଖିପାରୁଥିବେ। ଏହି ମୂର୍ତ୍ତିଟି ହେଉଛି କରୁଣାକର ସିଂ ଜମିଦାରଙ୍କର। ନମସ୍କାର, ମୁଁ ଟ୍ରାଭେଲର କିଂ ବାବା। ଆଜି ମୁଇଁ ଆସିଛେ କୁଲାବିରା ଗାଁରେ। ଏଇ ଗାଁଟା ଗୋଟେ ଐତିହାସିକ ଗାଁ ଏ, ଯେନ୍ଟାକି ଆମର ସୁରେନ୍ଦ୍ର ସାଇଙ୍କର 1857 ରିଭଲ୍ଟରେ ସାମିଲ ହେଇଥିବା କରୁଣାକର ସିଂ ତାଙ୍କର ଘର, ତାଙ୍କର ପୁରୁଣା କିଲା ଯେନ୍ଟା ମୋର ପଛାଡ଼େ ଦିଶୁଛେ, ଏଇଟା ତାଙ୍କର ପୁରୁଣା କିଲା ଏ। ଆଉ ଆଜି ଆମେ ଦେଖମା ତାଙ୍କର କିଲା ବିଷୟରେ ଜାନ୍ମା। ତ ଜିମା ଭିତରକେ, ଭିତରେ କାଣା ଅଛି ଆମକୁ ତାର ବିଷୟରେ ଆମେ ନଲେଜ ନେମା ଆଉ ଦେଖମା। ଆସୁନ୍, ଇଟା ହଉଛେ ସମଲେଇ ମନ୍ଦିର, ଇଟା ହଉଛେ ଇଷ୍ଟଦେବୀ। ଯେତେ ଆମର ରାଜଗଣ୍ଡ ପରିବାର ଥିଲେ, ଜମିଦାରୀ ଗଣ୍ଟିଆ ରାଜାମାନେ ଥିଲେ, ସବୁ ଗଣ୍ଡ ଜାତିର ଥିଲେ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ଯେତେଟା ଆମର ରାଜା ଜମିଦାର ଥିଲେ ସମସ୍ତଙ୍କର ଇଷ୍ଟଦେବୀମାନେ ଥିଲେ। ସେ ଇଷ୍ଟଦେବୀ ହେଉଛନ୍ତି ମାତା ସମଲେଇ। ସମଲେଇଙ୍କୁ ପୂଜା କରୁଥିଲେ ଆଉ ସମସ୍ତଙ୍କ ପାଖରେ ସମଲେଇର ମନ୍ଦିର ଅଛେ। ଆମର ସମ୍ବଲପୁର ଇଷ୍ଟଦେବୀ ସମଲେଇ ସେଟା ବି ଅଛେ। ତ ଇଟା ଆପଣ ଦେଖିପାରୁଛନ୍, ଇଟା ହେଉଛେ କରୁଣାକର ସିଂ ନାୟକ ଜମିଦାରଙ୍କର ଘର। ଆଉ ତାଙ୍କ ଘର ସାମ୍ନାରେ ଏଇଟା ତିଆରି କରାହେଇଛି, ଏଠି ପୂଜା କରାହେସି। ଏଇଟା ଦକ୍ଷିଣ କାଲି ମନ୍ଦିର, ଏଠି ବଲି ଦିଆହେସି। ଏଇଟା ବଲି ଦେବାର ଲାଗି ବାହାରେ ତିଆରି କରାହେଇଛି। ବର୍ତ୍ତମାନ ଆପଣ ଯେନ୍ ଦେଖିପାରୁଛନ୍, ଇଟା ହେଉଛେ ବଲି ଦେବାର ଜାଗା। ସମଲେଶ୍ୱରୀ ମନ୍ଦିରର ସାମ୍ନାରେ ବଲି ଦିଆଯାଏସି। ଏନ୍ତା ଦୁଇଟା ଖୁମା ଗଡ଼ା ହେଇଥିବାର ଆପଣ ଦେଖିପାରିବେ, ଯେନ୍ ସମଲେଶ୍ୱରୀ ମନ୍ଦିରକେ ବି ଯିବେ। ଇଟା ହେଉଛେ କିଲାର ଉପର ଏରିଆର ଦୃଶ୍ୟ। ଉପରୁ କାନ୍ଥଟା କେନ୍ତା ଅଛେ ଆପଣ ଦେଖିପାରିବେ। ଇଟା ଦେଖୁନ୍ ଗାରା, ଏ କୁଢ଼ିଟା କେନ୍ତା ଲଟକି ଯାଇଛେ ଦେଖୁନ୍, ଛାଡ଼ବାର ନାହିଁ। ଇଟା ମାନେ ଇଟା କମ୍ସେ କମ୍ 200-250 ବର୍ଷର ପୁରୁଣା ଇଟା ମାନେ। ଆଉ ଇଟା ଏନ୍ତା ହିସାବରେ ଲାଗିଯାଇଛେ ଯେ ଇଟା ଆପଣ ଶାବଲ ମାରିକରି ବି କାଢ଼ି ନାଇପାରନ୍, ଏତେ ଟାଇଟ୍ ଇଟା ଇଟା ଲାଗିଛେ। ଏ ଗାରା ଯେନ୍ ତିଆରି ହେଉଥିଲା, ଏ ଗାରାଟା ଗୁଡ଼ ବେଲ ଚୁନା ଏନ୍ତା ଜିନିଷମାନଙ୍କୁ ମିଶାଇକରି ଗୋଟେ ନିର୍ଦ୍ଦିଷ୍ଟ ୟୁନିଟିରେ ତିଆରି କରୁଥିଲେ। ଆଉ ଏନ୍ତା କିଲାମାନେ ସେ ସମୟରେ ତିଆରି ହେଉଥିଲା, ଯେତେ ବି ଭାରତରେ କିଲାମାନେ ଦେଖବାର୍କେ ମିଲ୍ସି ସବୁ ଗଡ଼ମାନଙ୍କର ରାଜା ସମ୍ରାଟମାନଙ୍କର। ତ ସେ ଡିଜାଇନିଂରେ ଏଇଟା ତିଆରି ହେଇଛି। କାନ୍ଥମାନେ ଯେନ୍ ଫ୍ଲୋରିଂ ଆପଣ ଦେଖୁଛନ୍, ଏଇଟା ବି ସେଇ ହିସାବର ଏଇଟା ପ୍ଲାଷ୍ଟର କରାହେଇଛି, ଏଇଟା ସିମେଣ୍ଟ ନୁହେଁ। ଆଉ ଏଇ ଭିତରକେ ଆପଣ ଆସିବେ ହେଲେ ଆପଣଙ୍କୁ ଏଇଟା ଥଣ୍ଡା ଲାଗ୍ବା, ଥଣ୍ଡା ସମୟରେ ଗରମ ଲାଗ୍ବା ଆଉ ଖରା ମାସେ ଆପଣଙ୍କୁ ଥଣ୍ଡା ଲାଗ୍ବା। ଟେମ୍ପରେଚର୍କେ ନର୍ମାଲ୍ ରଖ୍ସି, ବାହାର ଟେମ୍ପରେଚର୍ ଭିତରକେ ନାଇଁ ଯାଇପାରେ। ଆଉ ଭିତରେ ପରିବେଶ ଆପଣଙ୍କୁ ସଫା ସୁତୁରା ନର୍ମାଲ୍ ରହିବା, ଆପଣ ଶାନ୍ତିରେ ରହିପାରିବେ। ଏଇ ହିସାବରେ ଏଇ କିଲାମାନଙ୍କୁ ତିଆରି କରାହେଉଥିଲା। ଆଉ ଯୁଦ୍ଧ ଶୈଳୀ ଟେକ୍ନିକ୍ ଅନୁସାରେ ଏଇତାର ରାସ୍ତାଘାଟ ଆଉ ଏଇତାର ବ୍ରାଣ୍ଡୁରୀ ଆଉ ଏଇତାର ରୁମ୍ ମାନେ ତିଆରି କରାହେଉଥିଲା। ଉପରଟା ଆପଣ ଦେଖିପାରିବେ, ଉପରେ ଆଉ ଗୋଟେ ଫ୍ଲୋର୍ ଅଛେ, ହେଲେ ଏଇତାର ସବୁ ଭାଙ୍ଗି ଟୁଟି ଗଲାନ, କାଠମାନେ ସବୁ ଭାଙ୍ଗିଗଲାନ, ପଥର ବି ଭାଙ୍ଗିଗଲାନ। ଆଉ ଭିତରଟା ଲଟାଲଟି ହେଇକରି କେଚେରା ହେଇକରି ପଡ଼ିଛେ ଆଜ୍ଞା, ଆପଣଙ୍କୁ ଦେଖାଉଛନ୍। ଏଇଟା ଆମେ ଉପର ଆଡ଼େ ଯାଉଛୁଁ, ଦେଖ୍ବେ ଉପରଟା ବି ଫ୍ଲୋର୍ଟା କେନ୍ତା ଅଛେ। ଏଇଟା ରାସ୍ତା ମାନେ ଥିଲା, ଗଲି ଗଲି ଥିଲା, ଭିତରେ ରୁମ୍ ମାନେ ଅଛେ। ଏଇଟା ରୁମ୍ ମାନେ ଥିଲା, ଏଇଟା ଭାଙ୍ଗି ଟୁଟି ଗଲାନ, ସବୁ କମଜୋର ହେଇଗଲାନ। ଆଉ ଉପରେ ଏଇଟା ଅଛୁଁ ଆମେ, ଦେଖୁନ୍ କେନ୍ତା ଲଟା ହେଇଛେ, ଯେ ମୁଡ଼େ ମୁଡ଼େ ଡେଙ୍ଗା ଲଟା। ଏଇଟା ଛତ୍ଟା ଭାଙ୍ଗି ଯାଇଛେ, ଉପର ଆଡ଼େ କାନ୍ଥ ଏଇଟା ଫ୍ଲୋରିଂ ନାଇଁ ହେଇ, ଏଇଟା ପ୍ଲାଷ୍ଟର କରା ନାଇଁ ହେଇ। ଇଟା ଯେନ୍ତାର ହେନ୍ତା ଅଛେ, 200 ବର୍ଷର ଇଟା ଦେଖୁନ୍ ଚକ୍ ଚକ୍ କରୁଛେ। ଇଟା ବି ନାଇଁ ଭାଙ୍ଗବାର୍, ଯେନ୍ତାର ହେନ୍ତା ଅଛେ। ବହୁତ ପ୍ୟୁରିଟି ଆଉ ସ୍ପେଶାଲିଟିର କାମ ହେଉଥିଲା, କ୍ୱାଲିଟି ବାଲା କାମ ସେ ସମୟରେ। ଦେଖୁନ୍ ଏଇଟା ରୁମ୍ ମାନେ, ଆମେ ଉପରେ କାନ୍ଥ ଉପରେ ଯାଉଛୁଁ, ଏଇଟା 3 ମହଲା ଉପରେ, ତଳେ ସମଲେଇ ମନ୍ଦିର ଦିଶୁଛେ। ଆଉ ରାଇଟ୍ ସାଇଡ଼୍ଟା ଏଇଟା ନଦୀ ଅଛେ, ତେଲେନ୍ ନଦୀ କହେସନ୍। ତେଲେନ୍ ନଦୀର ଖଣି ଖଣି ଏଇଟା କୁଲାବିରା ଅଛେ, ବର୍ତ୍ତମାନ କୁଲାବିରା କୁହାହେଉଛେ। କୁଲାବିରାର ବି ଅର୍ଥ ଅଛେ କୁଳବୀର, କୁଳର ବୀର ଯେନ୍ମାନେ ଥିଲେ ସେମାନଙ୍କୁ କୁଳବୀର ଏଇଟା କହୁଥିଲେ, ଏଇଟା କୁଲାବିରା ବୋଲିକରି ସମ୍ବଲପୁରୀରେ କହୁଛନ୍। ଆଉ ଆଗରୁ ଏଇଟା ଜୟପୁର ଘାଟି ଥିଲା, ଜୟପୁର ଘାଟିର ଇତିହାସ ବହୁତ ପୁରାତନ ଏ। ତଲେ ଘର ଅଛେ, ତଲେ ରହୁଛନ୍, ଗାଡ଼ି ଦେଖୁଥିବେ ଆପଣ, ଗାଁ ବି ଦିଶୁଛେ ଇନୁ। ସବୁଆଡ଼େ ଗଛମାନେ ବି ଅଛେ, ବଢ଼ିଆ ଲାଗୁଛେ। ଆଉ ଏବେ ବି ମୁକସାକ୍ଷୀ ହିସାବରେ ଆମକୁ କୁଲାବିରା ଗଡ଼ ଦେଖବାର୍କେ ମିଳୁଛେ। ସମ୍ବଲପୁର ଏରିଆର 19 ଜମିଦାରମାନଙ୍କ ମଧ୍ୟରୁ କୁଲାବିରା ଜମିଦାରଙ୍କ ଜମିଦାରୀର ଘରଟା ଅଛେ, କିଲାଟା, ପୁରୁଣା କିଲା।
କୁଲାବିରା ଗଡ଼ ଜୟପୁରଗଡ଼ର କିଲ୍ଲାଟା ଆଉ ଅନ୍ୟ ଜମିଦାରମାନଙ୍କର ଘରମାନେ ସବୁ ମାଟିର ଥିଲା ଭାଙ୍ଗିଗଲା ଗୋଟେ ଖାଲି ମାଧବ ସିଂଙ୍କର ହଟେ ସିଂ ମାଧବ ସିଂ ଘେସ ଜମିଦାର ତାଙ୍କର କିଲ୍ଲାଟା ଦେଖବାର୍କେ ମିଲ୍ସି ସେଟା ଗୋଟେ ଭଲ ଅଛେ ତାର ରକ୍ଷଣାବେକ୍ଷଣ ହେଉଛେ କିନ୍ତୁ ଏଇ ଜାଗାମାନେ ଆମେ ରକ୍ଷଣାବେକ୍ଷଣ ଅଭାବରୁ ଏଇଟା ଭାଙ୍ଗି ଟୁଟି ଗଲାନ ଏଇଟା ହେଉଛେ କରୁଣାକର ନାୟକ ତାଙ୍କର ପ୍ରତିମୂର୍ତ୍ତି ଏଇଟା ହେଉଛେ ରାସ୍ତା ମେନ୍ NH ରୁ ଏଇ ରାସ୍ତାରେ ଆପଣ ଭିତରକେ ଯିବେ ହେଲେ ଲେଫ୍ଟ ସାଇଡ଼୍ରେ ଏନ୍ତା ମନ୍ଦିର ତିଆରି କରାହେଇଛେ ଏଇ ଘରମାନେ ଆପଣଙ୍କୁ ମିଳିବା ଏଇଟା ହେଉଛେ ରାସ୍ତାର ଦୃଶ୍ୟ ଭିତରେ ଗଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ରାସ୍ତାର ବୁଢ଼ାରଜା ମନ୍ଦିର ମିଳିବା ଗାଁର ତରଫରୁ ଏଇଟା ତିଆରି କରାହେଇଛେ ଏଇଟା ଗୋଟେ ମନ୍ଦିର ଆପଣ ଦେଖିପାରିବେ ଏଇ ମନ୍ଦିରରେ ଏତାର ଇତିହାସ ଅଛେ ଏଇ ମନ୍ଦିରର ଇନ କାଣା ଘଟଣାମାନେ ଘଟିଥିଲା ଐତିହାସିକ ଜାଗା ଏଇଟା ଏତାର ଭିତରେ ବି ପୂଜାପାଠ ହେସି ଏଇଟା ଗାଁର ବର୍ତ୍ତମାନ ତିଆରି ଆଧୁନିକ ସମୟର ମନ୍ଦିରମାନେ ଆଉ ଏସବୁ ବିଷୟରେ ଆପଣ ଯଦି ଜାଣବାର୍କେ ଚାହୁଁଛନ୍ ହେଲେ ଆପଣ କୁଲାବିରା ଭିଜିଟ୍ କରୁନ୍ ଆଉ ତାର ଇତିହାସକେ ଜାଣବାର୍କେ ଚେଷ୍ଟା କରୁନ୍ ଆପଣ ବର୍ତ୍ତମାନ ଦେଖିପାରୁଥିବେ ରାଜ ପୁରୋହିତ ଆଜ୍ଞାଙ୍କର ଘରେ ଏଇଟା ତାଙ୍କର ପୂଜାସ୍ଥଳୀ ଆଉ ଏଇ ଜାଗାରେ କେତେ ଖଣ୍ଡା ରଖା ହେଇଛେ ଏଇଟା ପୂଜା କରବାର୍ ଲାଗି ଆମର ବୀରମାନଙ୍କର ଖଣ୍ଡା ଇଷ୍ଟ ଦେବୀ ସମଲେଇଙ୍କର ଖଣ୍ଡା ଆଉ ଏଇ କାନ୍ଥ ଯେନ୍ ଆପଣ ଦେଖୁଛନ୍ ବର୍ତ୍ତମାନ ଏଇଟା ହେଉଛେ ରାଜ ପୁରୋହିତ ଆଜ୍ଞା ଯେନ୍ ଥିଲେ କରୁଣାକର ନାୟକ ଜମିଦାରୀର ଯିଏ ରାଜ ପୁରୋହିତ ଥିଲେ ଏଇଟା ତାଙ୍କର ରାଜ ପୁରୋହିତଙ୍କର ଘର ଏଇଟା ବି କିଲା ଲେଖେ ତିଆରି କରାହେଇଥିଲା ଏଇଟା ବି ଭାଙ୍ଗି ଟୁଟି ଗଲାନ ପିପଲ ଗଛର ଚେୟର ଆପଣ ଦେଖିପାରିବେ ଘର ଭିତରକେ କେନ୍ତା ପଶିଛେ କାନ୍ଥ ଭଙ୍ଗାଇ କରି କାନ୍ଥମାନେ ଭାଙ୍ଗିଗଲାନ ସବୁ ଏତାର ବି ଗଛ ଖୁଣ୍ଟ ଯେତେ ଥିଲା ଉପରେ ଲାଗିଥିଲା ଏଇଟା ବି କୁହି କୁହା କରି ପଡ଼ୁଛେ ଆଉ ଭଙ୍ଗା ଟୁଟା ହେଇକରି ବରବାଦ ହେଇକରି ପଡ଼ିଛେ ସବୁ ଏଇଟା ଚେୟର ଆପଣ ଦେଖିପାରୁଥିବେ କେନ୍ ପ୍ରକାର କାନ୍ଥରେ ପଶିଛେ ଏଇଟା ଉପରଆଡ଼େ ଆମେ ଯାଉଛୁଁ ଉପରଆଡ଼କେ ଦେଖମା ଉପରୁ କେନ୍ତା ଅଛେ ଏଇଟା ଚଢ଼ବାର୍ ଲାଗି ପାହାଚ ମାନେ ଇଟାରେ ସବୁ ତିଆରି କରାହେଇଥିଲା ଇଟା ପଥରରେ ଆଉ ଚୁନ୍ର ଗାରା ଦେଇକରି ଉପରେ ବି ଏଇଟା ଲଟାଲଟି ହେଇଯାଇଛି ଏଇଟା ପିପଲ ଗଛ ଦେଖୁନ୍ ଭିତରକେ ଚେୟର ଯେନ୍ ଯାଇଥିଲା ଏଇଟା ଛାତ ଉପରେ ଅଛେ ସେକେଣ୍ଡ ଫ୍ଲୋରରେ ଆଉ ତଲକେ ଭିତରକେ କେନ୍ତା ଚେୟର ଯାଇଛେ ଏଇଟା ପୁରା ଗଲି ଲେଖେ ଲାଗୁଛେ ଅନ୍ଧାର ଏଇଟା ଦେଖିଲେ ଡର ଲାଗ୍ବା ଆପଣଙ୍କୁ ଏ ଭିତରେ ଆମେ ଅଛୁ ଥ୍ୟାଙ୍କ ୟୁ ସୋ ମଚ୍ ଆପଣ ନିଶ୍ଚିତ ଭିଜିଟ୍ କରୁନ୍।